ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ମଳୟ। ଅମୃତ ସାଗର ବିନ୍ଦୁ, ଏ ବିନ୍ଦୁ ଟିକିଏ ପାଇବା ପାଇଁ ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ଉପସ୍ଥିତ ଅଛେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭୁବନେଶ୍ୱର, ଏବଂ ଆଜି ଆମ ଗହଣରେ ପୂର୍ବ ଅଧ୍ୟାୟ ଭଳି ଉପସ୍ଥିତ ଅଛନ୍ତି ଶ୍ରୀ ନାରାୟଣ ସର ସାର, ଏବଂ ଅଛନ୍ତି କିଛି ଭକ୍ତ ଏବଂ ସେବକ। ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଅନେକ ଥର ଶୁଣିଛି ମହାପୁରୁଷଙ୍କର କଥା, କିନ୍ତୁ ଜାଣିନି କେବେ ସେ ମହାପୁରୁଷ ଜଣକ କିଏ। ମହାପୁରୁଷ ଆମେ କାହାକୁ କହୁଛେ, ମୁଁ କେମିତି ଜାଣିବି ଯେ ଇଏ ହେଉଛନ୍ତି ମହାପୁରୁଷ, ୟାଙ୍କ ଭିତରେ ଏଇ ଏଇ ଗୁଣ ରହିଲେ ଇଏ ମହାପୁରୁଷ ହେବେ, ଏବଂ ତାଙ୍କରି ଗୁଣ ବା ତାଙ୍କୁ ଅନୁସରଣ କଲେ ମୁଁ ଜଣେ ଭଲ ମଣିଷ ହୋଇପାରିବି। ପ୍ରଥମେ ଏଇ ପ୍ରଶ୍ନର ଉତ୍ତରଟା ଆପଣ ଦିଅନ୍ତୁ। ଦେଖନ୍ତୁ, ମହାପୁରୁଷ ମଣିଷ ହିଁ ତିଆରି କରିଛି ଗୋଟିଏ ନାଁ, ଯାହାକୁ ଆମେ ମହାପୁରୁଷ ବୋଲି କହୁ। ତାଙ୍କ ଭିତରେ ଲକ୍ଷଣ କ'ଣ ରହିବା କଥା? ପ୍ରଥମ ହେଉଛି ତ୍ରିକରଣ ଶୁଦ୍ଧି, ଯାହାର ଚିନ୍ତା, କର୍ମ ଏବଂ ବାକ୍ୟ ଭିତରେ ସମାନତା ଥାଏ, ଯାହାର କାୟ ମନ ବାକ୍ୟରେ ଶୁଦ୍ଧତା ଥାଏ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, ଯାହା ସେ ଚିନ୍ତା କରନ୍ତି ସେଇଆ ସେ କୁହନ୍ତି ଏବଂ ସେଇଆ ସେ କରନ୍ତି। ଏଇଟା ପ୍ରଥମେ ବହୁତ ଇମ୍ପୋର୍ଟାଣ୍ଟ, ଜଣେ ସାଧାରଣ ପୁରୁଷକୁ ଗୋଟେ ମହାମାନବ ବା ମହାପୁରୁଷରେ ରୂପାନ୍ତରିତ କରିବା, ଯାହାକୁ ଆମେ ସାଧାରଣ କମନ୍ ଟର୍ମସ୍ରେ ଆମେ କହୁ ୱାକ୍ ଦ ଟକ୍ ବୋଲି ଆମେ କହୁ। ୱାକ୍ ଦ ଟକ୍ ମାନେ ହେଉଛି ତାଙ୍କର ଭାବନା, କର୍ମ ଏବଂ ବାକ୍ୟ ଭିତରେ କୌଣସି ଅସାମଞ୍ଜସ୍ୟ। ଆଜିକାଲି ସେଇଟା ହିଁ ବେଶୀ ଦେଖାଯାଉଛି ଦୁନିଆରେ। ମଣିଷ ଚିନ୍ତା କରୁଛି ଗୋଟେ, କହୁଛି ଗୋଟେ, କରୁଛି ଗୋଟେ, କିନ୍ତୁ ଏ ତ୍ରିକରଣ ଶୁଦ୍ଧି ଯାହା ପାଖରେ ରୁହେ, ଏବଂ ତା ସହିତ ଯିଏ ତାଙ୍କର କାୟ ମନ ବାକ୍ୟରେ କେବେ ହେଲେ ବି କାହାର ଅନିଷ୍ଟ କେବେ ଚିନ୍ତା କରନ୍ତି ନାହିଁ, ସମସ୍ତଙ୍କର ମଙ୍ଗଳ ସେମାନେ ଚିନ୍ତା କରନ୍ତି। ତୃତୀୟତଃ, ନିଜର ଜୀବନକୁ ଯିଏ ଅନ୍ୟମାନଙ୍କ ପାଇଁ ଅନୁସରଣୀୟ କରିପାରନ୍ତି, ଅର୍ଥାତ୍ ସିଏ ଜୀବନର ଯେଉଁ ପର୍ଯ୍ୟାୟରେ ଯେଉଁଭଳି ଭାବରେ ନିଜେ କାର୍ଯ୍ୟରତ ହୁଅନ୍ତି, ସେବାରତ ହୁଅନ୍ତି, ସାଧନାରତ ହୁଅନ୍ତି, ତାହା ତାଙ୍କର ପାଖରେ ଥିବା ଅନ୍ୟ ଲୋକମାନଙ୍କୁ ସେଥିରେ ପ୍ରବିଷ୍ଟ କରିବା ପାଇଁ ପ୍ରେରଣା ଯୋଗାଏ। କେତେବେଳେ ପ୍ରେରଣା ଯୋଗାଇବ? ଜଣେ ଲୋକ ଯଦି କିଛି କାମ କରୁଛନ୍ତି, ସେଇଟା ମୋତେ କେତେବେଳେ ପ୍ରେରଣା ଦେବ? ଯେତେବେଳେ ମୁଁ ଦେଖିବି ଯେ ତାଙ୍କର ସେ କାମ ଦ୍ୱାରା ତାଙ୍କ ଭିତରେ ନିର୍ବିକଳ୍ପ ଭାବରେ ଗୋଟେ ଆନନ୍ଦ ଭରିକି ରହୁଛି, ସେ ସବୁବେଳେ ଶାନ୍ତି ଏବଂ ଆନନ୍ଦରେ କାଳାତିପାତ କରୁଛନ୍ତି। ଯଦି ମୁଁ ଜଣେ ଅତି ଧନୀ ଲୋକ ବା ଗୋଟେ ବର୍ଣ୍ଣାଢ଼୍ୟ ବା ଗୋଟେ ବହୁତ ସମ୍ଭାବ୍ୟ ଇଏର ପରିବାର, ସମ୍ଭ୍ରାନ୍ତ ପରିବାରର ଲୋକକୁ ମୁଁ ଦେଖି, ଯଦି ମୁଁ କେତେବେଳେ ତାକୁ ଫଲୋ କରିବି, ଯେତେବେଳେ ମୁଁ ଦେଖିବି ଯେ ସେ ଲୋକଟି ଭିତରେ ଶାନ୍ତି ଏବଂ ଖୁସି, ଆନନ୍ଦ ସବୁବେଳେ ଭରିକି ରହିଛି, କିନ୍ତୁ ଅନଫର୍ଚୁନେଟଲି ମୁଁ ତା ଭିତରେ ଦେଖିପାରୁନି। ତା ପାଖରେ ସବୁ ଅଛି କିନ୍ତୁ ସେ ଶାନ୍ତି ଆନନ୍ଦରେ ରହିପାରୁନି। କିନ୍ତୁ ମୁଁ ସେଇଠି ଦେଖୁଛି ଜଣେ ବାବାଙ୍କୁ, ଜଣେ ସନ୍ନ୍ୟାସୀଙ୍କୁ, ଜଣେ ସାଧୁଙ୍କୁ, ତାଙ୍କ ପାଖରେ କିଛି ନାହିଁ। ଆପଣଙ୍କ ପାଖରୁ ଜଣେ ସାଧାରଣ ମଣିଷ ପାଖରେ ଏମିତି କ'ଣ କ'ଣ ଗୁଣ ଦେଖିଲେ ମୁଁ ତାଙ୍କୁ ଅନୁସରଣ କରିପାରିବି ବା ଜାଣିପାରିବି? ଅତି ସରଳରେ ବୁଝାଇ ଦିଅନ୍ତୁ, ଇଏ ହିଁ ମହାପୁରୁଷ ହେବେ। ସେମିତି ଗୋଟିଏ ନିର୍ଦ୍ଦିଷ୍ଟ ସୀମାବଦ୍ଧ ଆମେ କରିପାରିବା ନାହିଁ, କାରଣ ସେମାନେ ମହାପୁରୁଷ ଏବଂ ସେମାନେ ଏ ଜଗତ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୋଇକରି ଆସିଥାନ୍ତି। ଯାହାର ବିଚାର ଏତେ ଶୁଦ୍ଧ, ଯାହାର ସଂକଳ୍ପ ଏତେ ଶୁଦ୍ଧ, ସେ ଯାହା ବି କରିବ ସେଇଟା ମାନବ ସମାଜ ପାଇଁ ଅନୁକରଣୀୟ ହୋଇଯାଏ। ତାହେଲେ ତ ଚିହ୍ନିବା ବଡ଼ କଷ୍ଟକର ହୋଇପଡ଼ିବ। ଦେଖନ୍ତୁ, ମହାପୁରୁଷ ଆମେ ବହିରେ ପଢ଼ିଛେ ମହାପୁରୁଷ ସାଧୁସନ୍ତମାନଙ୍କର କାହାଣୀ, ଯେ ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ଆମର ପଣ୍ଡିତ ଗୋପବନ୍ଧୁ ଦାସ, ଏମାନେ ସବୁ ମହାପୁରୁଷ ବୋଲି ଆମେ ପିଲାବେଳୁ ପଢ଼ିଛୁ। ସେମାନେ କିଭଳି ଭାବରେ ମହାପୁରୁଷ ହେଲେ? ତାଙ୍କ ଜୀବନୀକୁ, ତାଙ୍କର ଆଦର୍ଶକୁ, ତାଙ୍କର ଜୀବନଚର୍ଯ୍ୟକୁ ଆମେ ଯଦି ଆଉଥରେ ଅବଲୋକନ କରିବା, ଆମେ ଜାଣିପାରୁଛେ ଯେ ସେମାନେ ପ୍ରକୃତରେ ମହାପୁରୁଷ, କାରଣ ସେମାନେ ନିଜ ପାଇଁ, ନିଜର କୌଣସି ସ୍ୱାର୍ଥ ତାଙ୍କ ଭିତରେ ନଥାଏ, ସେମାନେ ପରାର୍ଥ ପାଇଁ କାମ କରିଥାନ୍ତି, ସ୍ୱାର୍ଥ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ସେ ଜୀବନକୁ ବଞ୍ଚିଛନ୍ତି, ଅନ୍ୟମାନଙ୍କର ମଙ୍ଗଳ ପାଇଁ, ଅନ୍ୟମାନଙ୍କର ଭଲ ପାଇଁ ସେମାନେ ତାଙ୍କର ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥାନ୍ତି, ସେଇଥିପାଇଁ ସେମାନଙ୍କୁ ଆମେ ମହାପୁରୁଷ। ଯଦି ଆପଣମାନଙ୍କ ମନରେ ସେମିତି କିଛି ପ୍ରଶ୍ନ ଅଛି ଆପଣ ପଚାରି ବୁଝିପାରିବେ। ମୋର ପ୍ରଶ୍ନ ହେଲା, ମହାପୁରୁଷମାନଙ୍କୁ କାହିଁକି ଆମେ ଆମର ପଥ ପ୍ରଦର୍ଶକ ଭାବରେ ଗ୍ରହଣ କରିବା? କାରଣ ସେମାନଙ୍କର ଚଲାପଥ
ମହାପୁରୁଷମାନଙ୍କର ଚଲାପଥର ଯେଉଁ ପଦଚିହ୍ନ ପଡ଼ିଥାଏ, ସେ ଯେଉଁ ଜୀବନ ଶଯ୍ୟାର ବାଲି ଶଯ୍ୟାରେ ଯେଉଁ ଚାଲିକି ଯେଉଁ ବାଟରେ ସେମାନେ ଯାଇଥାନ୍ତି, ତାଙ୍କର ପଦଚିହ୍ନ ଆମମାନଙ୍କ ଲାଗି ସେହି ବାଟ ଉପରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ। କାରଣ ସେମାନେ ତାଙ୍କର ସ୍ୱଳ୍ପ ଜୀବନକାଳ ଭିତରେ, ଆମେ ଗୋଟିଏ ମଣିଷ ଜନ୍ମ ପାଇକିରି ଆମର ଆୟୁଷ 60 ବର୍ଷ, 70 ବର୍ଷ, 80 ବର୍ଷ ହୋଇଥାଏ। ଆଦି ଶଙ୍କରାଚାର୍ଯ୍ୟ କେତେ ବର୍ଷ ବଞ୍ଚିଥିଲେ? ମାତ୍ର 32 ବର୍ଷ। 32 ବର୍ଷ ଭିତରେ ସେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେତେଥର ସେ ଯେ ପାଦରେ ଚାଲିକି ପଳେଇଥିଲେ, ଏବଂ ତାଙ୍କର କୃତି ଆଜି ପର୍ଯ୍ୟନ୍ତ ପଡ଼ୁଛି, ସ୍ୱାମୀ ବିବେକାନନ୍ଦ। ତେଣୁ ଆମେ ଜୀବନକୁ କେତେ ଲମ୍ବା ବଞ୍ଚୁଛେ ସେଇଟା ଆମ ଜୀବନର ସଫଳତା ନୁହଁ, କେତେ ସଫଳ ଜୀବନ ଆମେ ବଞ୍ଚିଛେ। ଚାହେ ଆମର ଆୟୁଷ କମ୍ ହେଉ, କିନ୍ତୁ ଆମେ କେତେ ସଫଳ ଭାବରେ ଜୀବନକୁ ବଞ୍ଚିଛେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ମୋର ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ସାର୍। ଆପଣ କହୁଛନ୍ତି ବାଲ୍ୟକାଳୁ ଆଧ୍ୟାତ୍ମିକତା ଦିଗରେ ପିଲାଙ୍କୁ ନେବା, ଏବଂ ଆମେ ଏକଥା ମଧ୍ୟ ଜାଣିଛୁ ଯେ ଅନେକ ସାଧୁସନ୍ଥ ଅଛନ୍ତି, ସେମାନେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଥାନ୍ତି ବା ଆଧ୍ୟାତ୍ମିକ ଦିଗରେ ନେଇଯାଇଥାନ୍ତି। ଯେତେବେଳେ ବାବାଙ୍କର ଜନ୍ମ ହୋଇଥିଲା, ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ହୋଇଥିଲା, ଯେତେବେଳେ ତାଙ୍କର ବିକାଶ ହେଲା, ଯେତେବେଳେ ସେ ଆଧ୍ୟାତ୍ମିକ ଦିଗରେ ପ୍ରବେଶ କଲେ, ନିହାତି ସେତେବେଳେ ତାଙ୍କର ପିତାମାତା ହୁଅନ୍ତୁ କିମ୍ବା କୌଣସି ସାଧୁସନ୍ଥ ହୁଅନ୍ତୁ କିମ୍ବା କୌଣସି ମହାପୁରୁଷ ହୁଅନ୍ତୁ ଯାହାଙ୍କୁ ସେ ଅନୁସରଣ କରିଥିବେ, ଆପଣ ସେ ବିଷୟରେ କିଛି ଜାଣିଛନ୍ତି? ସିଏ ସମଗ୍ର ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ସିଏ ତାଙ୍କର କେହି ଗୁରୁ ନଥିଲେ, ସିଏ କୌଣସି ସାଧନାରୁ କୌଣସି ସିଦ୍ଧିପ୍ରାପ୍ତ ସିଦ୍ଧ ନୁହନ୍ତି ସେ। କାରଣ ତାଙ୍କ ଜୀବନ ଆମ ଆଗରେ ଏଇଟା ଗୋଟେ ଇତିହାସ ନୁହଁ, ଏଇଟା କଣ୍ଟେମ୍ପୋରାରୀ ଏବର କଥା, ଏବଂ ଆମେ ସମସ୍ତେ ତାକୁ ନିଜ ଆଖିରେ ଦେଖିଛେ ଜନ୍ମ ସିଦ୍ଧ। ତାକୁ ଆପଣ ଯାହା ବି କହିପାରନ୍ତୁ, କିନ୍ତୁ ଯେହେତୁ ଆପଣ ମହାପୁରୁଷରୁ ଏ କଥାକୁ ଆରମ୍ଭ କଲେ, ମୁଁ ସେଥିଲାଗି କହୁଛି ଯେ ଲକ୍ଷଣ କ'ଣ ହେଇଥାଇପାରେ। ଛୋଟବେଳୁ ସେ ଦୁନିଆ ଆଗରେ ଏମିତି ଗୋଟେ ରଖିଛନ୍ତି ତାଙ୍କର ଜୀବନ, ସେ କୁହନ୍ତି ମୋର ଜୀବନ ହିଁ ମୋର ବାର୍ତ୍ତା। ତାଙ୍କ ଜୀବନକୁ ଯଦି ଆପଣ ଖାଲି ଅନୁଧ୍ୟାନ କରିବେ, ଆପଣ ଏବେ କହିପାରନ୍ତି ସୁପର ସ୍ପେଶାଲିଟି ହସ୍ପିଟାଲ ମାଗଣାରେ କରିଦେଲେ, ଏତେ ବଡ଼ ୟୁନିଭର୍ସିଟି କରିଦେଲେ, ସେସବୁ କେମିତି ହେଲା? କାରଣ ସାଧୁମାନଙ୍କର, ମହାପୁରୁଷମାନଙ୍କର ସଂକଳ୍ପ ଯେହେତୁ ଶୁଦ୍ଧ ସଂକଳ୍ପ, ତାହା ଫଳପ୍ରସୂ ହୁଏ। ତାଙ୍କ ମାଆ ଈଶ୍ୱରା ମା ଦିନେ ଛୋଟ ସତ୍ୟକୁ ପାଖକୁ ଡାକିଲେ ଏବଂ କହିଲେ, ବାପା ମୋତେ 3ଟି ପ୍ରତିଶ୍ରୁତି ଦେବୁ। ଗୋଟେ ମାଆ ତା ପୁଅକୁ ପଚାରୁଛି, ମୋତେ 3ଟି ପ୍ରତିଶ୍ରୁତି ଦରକାର। ପୁଅ ମା, ମୋ ଗାଁରେ ପିଇବା ପାଇଁ ପାଣି ନାହିଁ, ଲୋକମାନେ ମାଇଲ ମାଇଲ ବାଟ ଯାଉଛନ୍ତି ପାଣି ଟିକେ ପିଇବା ପାଇଁ, ଗାଁରେ ଗୋଟେ କୂଅଟେ ଖୋଳିଦେବୁ। କୂଅ ଖୋଳିଲେନି ବାବା, ସମଗ୍ର ଅନନ୍ତପୁର ଏବଂ ରୟାଲସୀମା ଅଞ୍ଚଳକୁ ପିଇବା ପାଣି ଯୋଗାଇଲେ। ବିରାଟ ୱାଟର ପ୍ରୋଜେକ୍ଟ, ଯାହା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ, ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଏ ସରକାର ଚାହିଁଲେ ମଧ୍ୟ ଏ ପ୍ରକଳ୍ପ କରିପାରିନଥାନ୍ତା, ଯାହା ବାବା ତାକୁ କରିକି ଦେଖେଇଲେ। ସେ ଲୋକମାନେ ଆସିଲେ ବାବାଙ୍କ ପାଖକୁ କୃତଜ୍ଞତା ଜଣାଇବା ପାଇଁ। ଦେଖନ୍ତୁ ସେବା କେମିତି କରାଯାଏ, କୃତଜ୍ଞତା ଜଣାଇବା ପାଇଁ ଆସିଲେ ଯେ ବାବା ଆମର ଏତେ ଦିନର ପ୍ରୋବ୍ଲେମ୍ ଆପଣ ସଲ୍ଭ କରିଦେଲେ, ଶୁଦ୍ଧ ପିଇବା ପାଣି ଆମକୁ ଦେଲେ। ବାବା ପଚାରିଲେ ତମ ମାଆ ପାଖକୁ ତମେ ଆସ କି, ମାଆ ମୋର ଏଇଟା କରିଦେଲୁ କୃତଜ୍ଞତା ଜଣାଇବା ପାଇଁ, ତମ ବାପାକୁ ତମେ କୃତଜ୍ଞତା ଜଣାଅ କି? ଭଗବାନ ତାକୁ ସବୁକିଛି କରିକି ସେ ନିର୍ବିକାର ଭାବେ। ସେଭଳି ମାଆଙ୍କର ଦ୍ୱିତୀୟ ପ୍ରମିସ୍ ଥିଲା ଯେ ଏ ଗାଁରେ ମାଆମାନେ, ଗର୍ଭବତୀ ମାଆମାନେ ବହୁତ କଷ୍ଟରେ, ହସ୍ପିଟାଲ ନାହିଁ, ଡେଲିଭରି ପାଇଁ ଏତେ ବାଟ ଶଗଡ଼ରେ ତାଙ୍କୁ ନେଲା ବେଳକୁ ବାଟରେ କାହାର ମୃତ୍ୟୁ ହୋଇଯାଉଛି। ଗାଁରେ ଗୋଟେ ଛୋଟ ପ୍ରାଇମେରୀ ହସ୍ପିଟାଲଟେ କରନ୍ତି ନାହିଁ, ସେ ପ୍ରାଇମେରୀ ହସ୍ପିଟାଲ କଲେନି, ସୁପର ସ୍ପେଶାଲିଟି ହସ୍ପିଟାଲ କଲେ, ଯାହା ସମଗ୍ର ବିଶ୍ୱରେ ଅଦ୍ୱିତୀୟ। ମା ମାଗିଥିଲେ ତୃତୀୟ ବର କଥା ମୁଁ କହିଦେଉଛି। ଆମେ ଆଲୋଚନା କରୁଥିଲେ ଶ୍ରୀ ସତ୍ୟସାଇ ବାବାଙ୍କର ଜୀବନୀ ବିଷୟରେ, ଏବଂ ଯେଉଁ ତୃତୀୟ ପ୍ରମିସ୍ଟି ରଖିଥିଲେ ମା ତାଙ୍କ ପାଖରେ, ସେ ତୃତୀୟ ପ୍ରମିସ୍ଟି କ'ଣ ଥିଲା ଏବଂ ତାର ସମାଧାନ କିପରି ହେଇଥିଲା ଆମକୁ କୁହନ୍ତୁ। ତୃତୀୟ ଯେଉଁ ପ୍ରତିଶ୍ରୁତି ମା ମାଗିଥିଲେ ସେଇଟା ହେଉଛି ଆମ ଗାଁରେ ଗୋଟିଏ ଛୋଟ ବିଦ୍ୟାଳୟଟି, ପିଲାମାନେ ପଢ଼ିବା ପାଇଁ ଏତେ ବାଟ ଚାଲିକି ଯାଉଛନ୍ତି, ଗୋଟେ ଛୋଟ ପ୍ରାଇମେରୀ ସ୍କୁଲଟେ ଆମ ଗାଁରେ କରିବେ। ବାବା ସେଠି ଗୋଟେ ୟୁନିଭର୍ସିଟି ସ୍ଥାପନ କଲେ। ବାବା ଏଇଟା କରିପାରିଲେ ସେଇଟା ମୁଁ କହିବା ପାଇଁ ଚାହୁଁନି, ମୁଁ 2ଟି ଜିନିଷରେ ଏଥିରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ଗୋଟେ ମାଆ କେଉଁଠୁ କ'ଣ ଚାହିଁବା କଥା, ସେଭଳି ମାଆ ବି ସେ ଯିଏ ନିଜ ପାଇଁ କିଛି ମାଗିନଥିଲେ, ଶାଢ଼ୀ ଖଣ୍ଡେ ମାଗିନଥିଲେ, ମାଗିଥିଲେ ଗାଁର ଲୋକଙ୍କ ପାଇଁ ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଏ ବିଷୟରେ ମାଗିଥିଲେ।
ମା ଯେତେବେଳେ ସେମିତି, ପୁଅ ଯେତେବେଳେ ତାର ସଂକଳ୍ପ ଶୁଦ୍ଧ ସଂକଳ୍ପ, ତାକୁ ଫଳପ୍ରସୂ କରିବାରେ କେହି ଅଟକେଇ ପାରିବେନି। ତେଣୁ ମହାପୁରୁଷମାନେ କ'ଣ କରନ୍ତି, ସେମାନେ ଆଦର୍ଶକୁ ଛାଡ଼ି ଯାଆନ୍ତି। ମାନବ ଜାତି ପାଇଁ ଗୋଟେ ପ୍ରେରଣାର ଉତ୍ସ ଭାବରେ ମାନବ ତାକୁ ଫଲୋ କରେ, ତାକୁ ଅନୁସରଣ କରେ, ତ ସେମାନେ ଆମ ସମସ୍ତଙ୍କ ଲାଗି ଅନୁସରଣୀୟ ହୋଇଯାଏ। ଏମିତି ଅନେକ ମହାପୁରୁଷ ଅଛନ୍ତି, କେଉଁ ମହାପୁରୁଷଙ୍କୁ ଆମେ ଅନୁସରଣ କରିବା? ଆପଣ ଯାହାକୁ ବି ଅନୁସରଣ କରିପାରିବେ, କାରଣ ସେଇଭଳି ମହାପୁରୁଷ ଏବେ ମଧ୍ୟ ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ଏମିତି ନୁହଁ ଯେ ସେମାନେ ସମସ୍ତେ ଇତିହାସର ବସ୍ତୁ। ଆପଣ ନିଜେ ମୋ ଲାଗି ଅନୁସରଣୀୟ ହୋଇପାରିବେ। ଆପଣ ଯଦି ଜଣେ ମହାପୁରୁଷ ଙ୍କର ଗୁଣାବଳୀ ମୁଁ ଆପଣଙ୍କ ଭିତରେ ଦେଖିବି, ମୁଁ ଆପଣଙ୍କର ପଦଚିହ୍ନକୁ ଅନୁସରଣ କରିବି। କାରଣ ଆଦର୍ଶ ସବୁବେଳେ ଅନୁସରଣୀୟ, ଅନୁକରଣୀୟ ନୁହଁ। ଏଠି ଗୋଟେ ଫରକ ରହୁଛି। ଅନୁକରଣ ମାନେ ଇମିଟେଟ୍ କରିବା, ତାକୁ ସାଙ୍ଗେ ସାଙ୍ଗେ ଅନୁକରଣ କରିବା, କିନ୍ତୁ ଅନୁସରଣୀୟ ହେଉଛି ଆଦର୍ଶକୁ ନିଜ ଭିତରେ ପ୍ରତିଫଳିତ କରିବା, ନିଜ ଜୀବନରେ ତାକୁ ଆଣିବା। ସେ ମହାପୁରୁଷମାନଙ୍କ ଜୀବନୀ ହେଉଛି ସେଭଳି। ଏମିତି ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି, ଆପଣ ପଚାରି ବୁଝିପାରିବେ। ମୋର ପ୍ରଶ୍ନ ହେଲା, ଆମର ମୋହନୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସତ୍ୟସାଇବାବାଙ୍କର କ'ଣ ଭୂମିକା ଥିଲା? ଆଜ୍ଞା, ବହୁତ ଭଲ ପ୍ରଶ୍ନଟା ପଚାରିଛନ୍ତି। ଭାରତୀୟର ସନାତନ ସଂସ୍କୃତି ହେଉଛି ସବୁଠାରୁ ପ୍ରାଚୀନ ସଂସ୍କୃତି, ଏବଂ ଏ ସଂସ୍କୃତିର ଧରୋହର ଭାବରେ ପ୍ରତି ଭାରତୀୟ ଆମେ ସମସ୍ତେ ଗର୍ବିତ। କାରଣ ଏ ସଂସ୍କୃତି ଉପରେ ମ୍ୟାକ୍ସ ମୁଲର ଜର୍ମାନୀର କେତେ ଫରେନର୍ସମାନେ ତାକୁ ରିସର୍ଚ୍ଚ କରିଛନ୍ତି ଏବଂ ଦେଖିଛନ୍ତି ଯେ ଭାରତୀୟ ସଂସ୍କୃତିର କୌଣସି ମ୍ୟାଚ୍ ନାହିଁ। ପାଶ୍ଚାତ୍ୟ ସଭ୍ୟତା ବି ରହିଛି, ସେମାନଙ୍କର ବି ସଂସ୍କୃତି ରହିଛି, ତାକୁ ଆମେ ନିନ୍ଦା କରୁନାହୁଁ। କିନ୍ତୁ ଆମ ସଂସ୍କୃତିର ଯେଉଁ ମହନୀୟତା ରହିଛି, ତାହା ବାବାଙ୍କର ଅପାର କରୁଣାରୁ ସିଏ ଏଇଭଳି ସେ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ, ତା ଭିତରେ ପ୍ରାଣ ସଞ୍ଚାର କରିବା ପାଇଁ ବାବା ଯାହା କରିଛନ୍ତି, ମୁଁ ଭାବୁଛି ଯେ ଆମର ମାନବ ସମାଜ ତାଙ୍କୁ ଯେତେ କୃତଜ୍ଞତା ଦେଲେ ବି କମ୍ ପଡ଼ିବ। ଦେଖନ୍ତୁ, ଆମ ସଂସ୍କୃତିର ଗୋଟେ ସୁନ୍ଦରତା ମୁଁ ଆପଣଙ୍କ ଆଗରେ ଟିକେ ସ୍ୱଳ୍ପରେ କହିବା ପାଇଁ ଚାହୁଁଛି। ଏ ସଂସ୍କୃତି ସହିତ ଈଶ୍ୱର ସବୁବେଳେ ଜଡ଼ିତ। ଈଶ୍ୱରଙ୍କ ବିନା ଆମର କିଛି ନାହିଁ। ଆମର ସମସ୍ତଙ୍କର ଉପରେ ଜଣେ ଅଛନ୍ତି ଯିଏ ଆମର ଜୀବନକୁ ପରିଚାଳିତ କରୁଛନ୍ତି, ଏଇଟା ଆମ ସମସ୍ତଙ୍କର ବିଶ୍ୱାସ ରହିଛି। ଏ ବିଶ୍ୱାସ ମଣିଷ ମନରୁ କେବେ ଚାଲି ନଯାଉ, ସେଥିପାଇଁ ଆମର ପୂର୍ବଜମାନେ କ'ଣ କରିଥିଲେ, ଆମେ ଯେତେବେଳେ କିଛି ଗୋଟେ ଶୁଭ କାର୍ଯ୍ୟ କରୁଥିଲୁ, ଆମେ ଗୋଟେ ନଡ଼ିଆ ଭାଙ୍ଗିକି ଗଣେଶଙ୍କୁ ଆବାହନ କରୁଥିଲୁ। ନାଇଁ, ଏବେ ମଧ୍ୟ ଆମେ କରୁଛୁ, ଘରଟେ ପ୍ରତିଷ୍ଠା ହଉ କି କିଛି ଗୋଟେ କରୁ, ଆମେ ଆଗେ ଗଣେଶଙ୍କୁ ଆବାହନ କରୁଛୁ। କାରଣ କାର୍ଯ୍ୟ ଆରମ୍ଭରେ ଆମକୁ ସିଦ୍ଧିଦାତାଙ୍କୁ ଆମେ ସିଦ୍ଧି ଲାଗି ପ୍ରାର୍ଥନା କରୁଛୁ। ଏବଂ ପୁଟପର୍ତ୍ତି ପ୍ରଶାନ୍ତି ନିଳମ ଗୋଟେ ଏମିତି ଜାଗା ଯେଉଁଠି ସବୁ ପର୍ବପର୍ବାଣି ପାଳିତ ହୁଏ। ଏଇଠି ଦଶହରା ପାଳନ କରାଯାଏ, ଏଇଠି ଇଦ୍ ପାଳନ କରାଯାଏ, ଏଇଠି ଖ୍ରୀଷ୍ଟମାସ ଧୁମ୍ଧାମ୍ରେ ପାଳନ କରାଯାଏ, ଏଇଠି ସରସ୍ୱତୀ ପୂଜା, ଏଇଠି ଗଣେଶ ଚତୁର୍ଥୀ, ଏଇଠି ସବୁ ପୂଜା ଏଇଠି ପାଳନ କରାଯାଏ। ସୋ ସେ କ୍ଷେତ୍ରକୁ ମଧ୍ୟ ଭାରତୀୟ ସଂସ୍କୃତିର ଗୋଟେ ଧରୋହର ଭାବରେ ବାବା ତାକୁ ଗଢ଼ି ତୋଳିଛନ୍ତି। ଆଉ ବେଦ ପାଇଁ, ଯାହାକି ଆମ ସଂସ୍କୃତିର ବୀଜ ନାହିଁ ବେଦ, ସେ ବେଦକୁ ଉଦ୍ଧାର କରିଛନ୍ତି ବାବା। କାରଣ ବେଦ କେତେକ ଗୁରୁକୂଳ, ଆପଣମାନେ ଆମର ପୁରୀ, ଆମର ଜଗନ୍ନାଥ ପୁରୀ କଥା ଚିନ୍ତା କରନ୍ତୁ। ପୁରୀରେ ଗୋଟିଏ ଶାଖା, ଗୋଟିଏ ବେଦ ଶାଖା ବର୍ତ୍ତମାନ ବି ରହିଛି। ଯେଉଁ ଶାଖା ହେଉଛି ପିପଳାଦ ଶାଖା ତାକୁ କୁହାଯାଏ, କାହିଁକିନା ପିପଳ ଗଛର ପତ୍ର ଖାଇକି ସେତେବେଳେ ସେମାନେ ତାଙ୍କର ଜୀବନ ଧାରଣ କରୁଥିଲେ, ସେଥିରୁ ସେଇଟା ଆସିଛି। ମୋର ତା ଉପରେ ଏତେ ଜ୍ଞାନ ନାହିଁ, କିନ୍ତୁ ସେଇ ଶାଖାର କିଛି ବୈଦିକ ପଣ୍ଡିତମାନେ ଏବେ ମଧ୍ୟ ଅଛନ୍ତି, ଭାରି ଅସୁବିଧାରେ ଅଛନ୍ତି, କିନ୍ତୁ ସେମାନେ ତାଙ୍କର ବେଦାସ୍ମରଣକୁ ଜାରି ରଖିଛନ୍ତି ଏପର୍ଯ୍ୟନ୍ତ। ସେମାନଙ୍କୁ ସରକାର ତରଫରୁ କିଛି ବୃତ୍ତି ବା କିଛି ଦିଆଯାଉଛି, କିନ୍ତୁ ସେମାନେ ଯେ ଆମର ଜୀବନ ଜଗତର କେତେ ମଙ୍ଗଳ କରୁଛନ୍ତି ସେଇଟା ଆମେ ବୁଝିପାରୁନୁ। ଏମିତି ଅନେକ ଅଛନ୍ତି ବେଦପାଠୀ, ଯେଉଁମାନେ ତାଙ୍କର ଆଶ୍ରମ ଭିତରେ ତାଙ୍କ ଗୁରୁଙ୍କ ପାଖରେ ସେଇଠି ବେଦ ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ବେଦକୁ ସାର୍ବଜନୀନ କରିବାରେ, ବେଦକୁ ବିଶ୍ୱବିଦିତ କରିବାରେ ଯଦି କାହାର ଜଣଙ୍କର ଅବଦାନ ଥାଏ, ସେ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟସାଇ ବାବା। ଏବଂ ଏହାକୁ ବିଶ୍ୱ ଆଜି ଏକ କଣ୍ଠରେ ଏହାକୁ ସ୍ୱୀକାର ମଧ୍ୟ କରୁଛି। ବେଦ କେବେ ହେଲେ ଏତେ ବିଦିତ ହୋଇନଥିଲା ଯେପର୍ଯ୍ୟନ୍ତ, କାରଣ ସେ ନିଜେ ଏଇ ବେଦ ଉଦ୍ଧାରଣ, ଧର୍ମ ସଂସ୍ଥାପନ, ବିଦ୍ୱତ୍ ପୋଷଣ, ଏଇ ଲକ୍ଷ୍ୟ ନେଇକରି ବାବା ଆସିଥିଲେ ଏବଂ ସେଇଟା ହିଁ ସେ କରିକି ଯାଇଛନ୍ତି। ତା ଛଡ଼ା ଗ୍ରାମ ସେବା, ଗୋଟିଏ ଆମର ଓଡ଼ିଶା ସଂଗଠନ 400ରୁ ଅଧିକା ଗ୍ରାମକୁ ସେ ଆଡପ୍ଟ କରିଛି। ସେ ଗାଁକୁ ଆମେ ସବୁବେଳେ ଯାଉ ସେ ଗାଁରେ, କାହିଁକିନା ଗାଁ ହେଉଛି ଆମର ଭାରତୀୟ ସଂସ୍କୃତିର ପୀଠ। ଗାଁରେ ଯେଉଁ ଭାଗବତ ଟୁଙ୍ଗିଟିଏ ଥାଏ,
ସେଠି ଯେଉଁ ସନ୍ଧ୍ୟାବେଳେ ଟିକେ କୀର୍ତ୍ତନ ହୁଏ ହରେ କୃଷ୍ଣ ହରେ ରାମ ଜପ, ସେଗୁଡ଼ାକ ଆଜିକାଲି ଲୋପ ପାଇଗଲାଣି। ସେଠି ପିଲାମାନେ ବସିକିରି ତାସ୍ ଖେଳୁଛନ୍, ଆଜିକାଲି କୀର୍ତ୍ତନ ହେଉନି। ତେଣୁକରି ଗ୍ରାମର ପୁରାତନ ସଂସ୍କୃତିକୁ ପୁଣି ଥରେ ଫେରାଇ ଆଣିବା, ଗାଁରେ ଯେଉଁ ସବୁ କୁଅଭ୍ୟାସ ସବୁ ଧୀରେ ଧୀରେ ପଶୁଛି, ସହରୀ ସଭ୍ୟତା ପଶୁଛି, ସେଥିରୁ ସେମାନଙ୍କୁ ମୁକ୍ତ କରିବା, ଏଥିପାଇଁ ମଧ୍ୟ ସଂଗଠନ କାମ କରୁଛି। ସେଥିପାଇଁ ବାବାଙ୍କର ବହୁତ ବଡ଼ ଅବଦାନ ଅଛି। ଆମର ଆଲୋଚନା ରହିଛି ଶ୍ରୀ ସତ୍ୟସାଇ ବାବାଙ୍କର ଜୀବନୀ ଉପରେ, ଏବଂ ଆମେ କିଛି ଜାଣିବାକୁ ଚାହୁଁଛୁ ଯେ ବେଦର କଥା ଆପଣ କହୁଛନ୍ତି, ଯେଉଁ ବେଦର ମନ୍ତ୍ର କଥା କହୁଛନ୍ତି, ଏବେ ବି ଅନେକ ଅଛନ୍ତି ଯେଉଁମାନେ ବେଦକୁ ମାନୁଛନ୍ତି ବା ତାକୁ ପୂଜା କରୁଛନ୍ତି ଏବଂ ବୈଦିକ ରୀତିନୀତି ଯାହା ଅଛି ତାକୁ ଅନୁକରଣ କରୁଛନ୍ତି, ଯାହା ଆମ ଜୀବନଶୈଳୀ ଉପରେ ପ୍ରଭାବ ପକାଉଛି। ଏବେ କ'ଣ କହିବେ ଏସବୁ ଧୀରେ ଧୀରେ ଲୁପ୍ତ ପ୍ରାୟ ହେଉଥିବା ଅବସ୍ଥାରେ ବାବାଙ୍କର ଧରାଗମନ ହୋଇଥିଲା। ବାବା ଯାଇଥିଲେ ଗୁଜୁରାଟର ସୋମନାଥ, ବଦ୍ରୀନାଥ, ଦ୍ୱାରିକା, ଏସବୁ ଜାଗାରେ ତାକୁ ପୁନର୍ଜୀବିତ କରିଛନ୍ତି। ସେଠାକାର ପ୍ରିଷ୍ଟମାନେ ଏବେ ବି ଅଛନ୍ତି ତାର ସାକ୍ଷୀ ହୋଇକରି। ସୋମନାଥ ମନ୍ଦିରରେ ବାବା ଗୋଟେ ଲିଙ୍ଗ ସ୍ଥାପନ କଲେ, ବେଲପତ୍ର 108 ବେଲପତ୍ର, ସ୍ୱର୍ଣ୍ଣର ବେଲପତ୍ର ସୃଷ୍ଟି କଲେ, ଏବେ ମଧ୍ୟ ଅଛି। ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ, ଆମର ଯେଉଁ ମଠ, ଯେଉଁ ଧାମ ଗୁଡ଼ିକ, ଏସବୁ ଧୀରେ ଧୀରେ ସେଠିକାର ସଂସ୍କୃତି ଲୁପ୍ତ ପ୍ରାୟ ହେବାକୁ ବସୁଥିଲା ଏବଂ ସେଗୁଡ଼ିକୁ ଉଦ୍ଧାର କରିଛନ୍ତି। ଶିରିଡ଼ି ସାଇ ବାବାଙ୍କର ପୀଠ ମାଡ୍ରାସର ଗିଣ୍ଡି ସାର, ସେଇଠି ବାବା ଷ୍ଟାର୍ଟ କରିଥିଲେ ଏବଂ ଶିରିଡ଼ି ସାଇଙ୍କ ବିଷୟରେ ସେ ପ୍ରଥମ ଥର ପାଇଁ କହିଥିଲେ। ଏବଂ ସବୁ ଧର୍ମରେ ଯଦି ଆମେ ଦେଖିବା, ଶ୍ରୀ ସତ୍ୟସାଇ ବାବା ଏବଂ ଶ୍ରୀ ଶିରିଡ଼ି ସାଇ ବାବା, ଏଇ ଦୁଇ ଜଣଙ୍କର କିଛି ସମ୍ପର୍କ ଅଛି ବା ସମସ୍ତେ ମହାପୁରୁଷ ବିଦ୍ୟମାନ? ତାର ଉତ୍ତର ବି ସତ୍ୟସାଇ ବାବା ଦେଇସାରିଛନ୍ତି। ଶିରିଡ଼ି ସାଇ ବାବାଙ୍କର ସେ ହେଉଛନ୍ତି ପରବର୍ତ୍ତୀ ଅବତାର ଏବଂ ଶିରିଡ଼ି ସାଇଙ୍କର ଶିଷ୍ୟ ଥିବା ତାଙ୍କର ଶିରିଡ଼ି ସାଇଙ୍କ ସମୟରେ ସେମାନଙ୍କୁ ଶିରିଡ଼ି ସାଇ ଯାହା ପ୍ରତିଶ୍ରୁତି ଦେଇଥିଲେ ସେମାନେ ଆସିକି ସତ୍ୟସାଇ ବାବାଙ୍କ ପାଖରେ ସେ ପ୍ରତିଶ୍ରୁତି ତାକୁ ବାବା ପାଳନ କରିଛନ୍ତି। ତାଙ୍କୁ ମନେ ପକାଇ ଦେଇଛନ୍ତି ଯେ ମୋର ପୂର୍ବ ଅବତାରରେ ମୁଁ ତୋତେ ଏହା କହିଥିଲି। ତେଣୁକରି ଏସବୁର ନିଦର୍ଶନ ଅଛି ଆମ ମନ୍ଦିରରେ। ଆମେ ଶିରିଡ଼ି ବାବା ଏବଂ ସତ୍ୟସାଇ ବାବା ଦୁଇ ଜଣଙ୍କୁ ଆମେ ପୂଜା କରୁ। ତେବେ କମିଂ ବ୍ୟାକ୍ ଟୁ ଦି ଟପିକ୍, ଆମର ଯେଉଁ ଭାରତୀୟ ସଂସ୍କୃତିର କଥା ଯେଉଁ ଆପଣ ପଚାରୁଥିଲେ, ଏ ସଂସ୍କୃତିକୁ ବର୍ତ୍ତମାନ ପୁଣି ଥରେ ବାବାଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଏବଂ ଭାରତୀୟ ସଂସ୍କୃତି କେବେ ହେଲେ କ୍ଷୟ ହୋଇପାରିବ ନାହିଁ, ଏ ଧର୍ମ କେବେ ହେଲେ କ୍ଷୟ ହୋଇପାରିବ ନାହିଁ। କିନ୍ତୁ ଯେବେ ଯେବେ ଧର୍ମର ଗ୍ଲାନି ହେବ, ଯେବେ ଯେବେ ସଂସ୍କୃତିର ଅବକ୍ଷୟ ହେବ, ସେତେବେଳେ ଜଣେ ମହାପୁରୁଷ, ଜଣେ ସନ୍ଥ, ଜଣେ ଅବତାର ପୁରୁଷ, ସେ ନିଶ୍ଚିତ ଭାବରେ ପୃଥିବୀ ପୃଷ୍ଠକୁ ଆସିବେ ଏବଂ ତା'ର ସୁରକ୍ଷା କରିବେ। ସେଇଟା ହେଉଛି ଆମ ସଂସ୍କୃତି। ତେବେ ଆପଣମାନଙ୍କ ମନରେ ଯଦି ସେମିତି କିଛି ପ୍ରଶ୍ନ ଅଛି, ଆପଣ ପଚାରି ବୁଝିପାରିବେ। ଭଗବାନ ସମଗ୍ର ମାନବ ଜାତି ପାଇଁ ଯେଉଁ ଅବତାର ଗ୍ରହଣ କରିଥିଲେ, ତା'ର ପ୍ରେରଣା ଆମମାନଙ୍କୁ କେତେ ପ୍ରେରଣାଦାୟୀ, ତାହାରି ଉପରେ ଏ ପ୍ରଶ୍ନଟି। କାହିଁକି ନା ଯେତେବେଳେ ବାବା ତାଙ୍କର କିଛି ପ୍ରକଳ୍ପ କଲେ, ମଣିଷ ପାଇଁ ସେଇଟା ଅସମ୍ଭବ ଥିଲା। ମଣିଷ କେବେ ଭାବିନଥିଲା ଯେ ଏତେ ଗୁଡ଼େ, ଆମ ଓଡ଼ିଶାର କଥା କହୁଛି, ଓଡ଼ିଶାରେ ଯେତେବେଳେ 2008 ମସିହାରେ ବନ୍ୟା ଆସିଲା, ସେତେବେଳେ ପୁଟପର୍ତ୍ତିରେ ଥାଇକିରି ବାବାଙ୍କ ଆଖିରୁ ଲୁହ ବାହାରିଲା। କହିଲେ ଓଡ଼ିଶାର ମୋ ପୁଅ ଝିଅମାନେ କେତେ କଷ୍ଟ ପାଉଛନ୍ତି, ଏବଂ ସାଙ୍ଗେ ସାଙ୍ଗେ ବାବା ତାଙ୍କର ଲୋକଙ୍କୁ ଏଠିକି ପଠାଇଲେ ଏବଂ ଓଡ଼ିଶାରେ 1000ଟି ପକ୍କା ଘର ଲୋକମାନଙ୍କୁ, ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ 1000ଟି ପକ୍କା ଘର ଏଠି ଦେଲେ। ଏଠି ପ୍ରଶ୍ନ ଉଠୁଛି, 1000ଟି ଘର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ, ଇଏ କରିଥିବ, ସେଇଟା ମୋଟେ ପ୍ରାସଙ୍ଗିକ ନୁହଁ। ପ୍ରାସଙ୍ଗିକ ହେଉଛି ବାବା କହୁଛନ୍ତି ଯେ ମୁଁ ଯାହା କରିପାରୁଛି ତୁମେ ସମସ୍ତେ ବି ସେୟା କରିପାରିବ। ଯେଉଁଭଳି ଭାବରେ ବାବା କହିଥିଲେ ମୁଁ ଭଗବାନ ତୁମେ ମଧ୍ୟ ଭଗବାନ, ବାବା ଏଠି କହୁଛନ୍ତି ମୁଁ ଯେହେତୁ ଗୋଟେ ସତ୍ସଙ୍କଳ୍ପ ନେଇଛି ସେଇଟା ପୂରଣ କରୁଛି, ମୁଁ ଏଥିରେ କୌଣସି ଦୈବୀ ଶକ୍ତି ପ୍ରୟୋଗ କରୁନି, ମୋର ସଂକଳ୍ପ ଶୁଦ୍ଧ ଅନ୍ୟମାନଙ୍କ ମଙ୍ଗଳ ପାଇଁ, ସେଥିପାଇଁ ଏଇଟା ହେଉଛି। ତୁମେମାନେ ମଧ୍ୟ ଯେତେବେଳେ ସତ୍ ସଂକଳ୍ପରେ କିଛି କରିବ, ଏ ପ୍ରକୃତିର କୌଣସି ଏମିତି ଫୋର୍ସ ନାହିଁ ଯେ ତୁମକୁ ବାଧା ଦେଇପାରିବ, ତୁମେ ନିଶ୍ଚିତ ଭାବରେ ସଫଳ ହେବ, ତୁମେ କରିପାରିବ। ଏଇଟା ହେଉଛି ବାବାଙ୍କର ସବୁଠୁ ବଡ଼ ପ୍ରେରଣା। ନହେଲେ ତ ସେ 200 ହସ୍ପିଟାଲ ବି କରିପାରିଥାନ୍ତେ, ସେ 2 ହସ୍ପିଟାଲ କାହିଁକି କଲେ? ବାକି 200 ଆମମାନଙ୍କୁ କରିବା ପାଇଁ ଛାଡ଼, ତୁମେମାନେ ମାଗଣାରେ ଆଜି ସେ ସତ୍ୟସାଇ ସେବା ସଂଗଠନର ଲକ୍ଷ ଲକ୍ଷ ଲୋକ ଏଇ ସେବା, ହେଲ୍ଥ କେୟାର ସେବା, ଭିଲେଜ ସେବା, ଏଥିରେ ସେମାନେ ଯାଉଛନ୍ତି। କାହିଁକି ଯାଉଛନ୍ତି? କାହିଁକିନା ବାବା କହିଛନ୍ତି ସେବା ମାଧ୍ୟମରେ ତୁମ ଜୀବନକୁ ରିଡିମ୍ କରିପାରିବ।
ତୁମେ ତୁମ ଜୀବନର ପରମ ଲକ୍ଷ୍ୟକୁ ତୁମେ ପାଇପାରିବ ଏବଂ ସେଇ ପ୍ରେରଣା ମାନବ ସମାଜ ଉପରେ ଦେଇଛନ୍ତି ବୋଲି ତ ଆଜି ଆମେ ନହେଲେ ଆମେ ହୁଏତ ସେବାର ମହତ୍ତ୍ୱ କେବେ ଜାଣିପାରିନଥାନ୍ତୁ। ବାବାଙ୍କର ମୂଳ ମନ୍ତ୍ର ରହିଛି ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ସେବା କର। ସମସ୍ତଙ୍କୁ ସେବା କରିକି ସମସ୍ତଙ୍କୁ ପ୍ରେମ ଆମେ କରିପାରିବା ବା ସମସ୍ତଙ୍କୁ ପ୍ରେମ କଲା ପରେ ଯାଇକି ସେବା କରିବା। ସେଇଥିଲାଗି ତ ଯେଉଁ ଅର୍ଡ଼ର୍ରେ ବାବା କହିଛନ୍ତି ସେଇ ଅର୍ଡ଼ର୍ରେ ଆମକୁ ଯିବାକୁ ପଡ଼ିବ। ଆଗେ ହୃଦୟ ଭିତରେ ପ୍ରେମ ନଥିଲେ ସେ ସେବା ସେବାର ମର୍ଯ୍ୟାଦା ଲାଭ କରିବ ନାହିଁ। ଆଗେ ହୃଦୟ ଭିତରେ ସମସ୍ତଙ୍କ ପ୍ରତି ପ୍ରେମ ବିକଶିତ କରିବାକୁ ପଡ଼ିବ। ସେ ପ୍ରେମଟା ଯେତେବେଳେ ପ୍ରତିଫଳିତ ହେବ ସେଇଟା ସେବା ଆକାରେ। ବାବାଙ୍କର ଆଉ ଗୋଟେ ମୂଳ ମନ୍ତ୍ର ଅଛି, ସେଇଟା ହେଉଛି ସମସ୍ତଙ୍କର ସେବା କର, ଅନିଷ୍ଟ ସାହାଯ୍ୟ କର ନିରନ୍ତର, ଅନିଷ୍ଟ ନ କର କାହାର, ହେଲ୍ପ ଏଭର୍ ହଟ୍ ନେଭର୍। ଯେଉଁଟାକି ବ୍ୟାସଦେବଙ୍କର କଥା ଆମେ କଥା ହେଇଥିଲେ, ପରୋପକାର ଏ ପୁଣ୍ୟାୟ ପାପା ଏ ପରପୀଡ଼ନ, କାହାର କେବେ ହେଲେ ଅନିଷ୍ଟ କର ନାହିଁ। ଯଦି କାହାର ସେବା ନ କରିପାରୁଛ ଠିକ୍ ଅଛି, ଅନ୍ତତଃ କାହାର ଅନିଷ୍ଟ କର ନାହିଁ। ଯଦି ସେବା କରୁ କରୁ କାହାର ଅନିଷ୍ଟ ହେଇଗଲା, ଯଦି ସେ ଭାବରେ ଆପଣ ସେବା କରିବେ କାହାର ବି ଅନିଷ୍ଟ ହେବ ନାହିଁ। ଭାବଟା ହେଉଛି ସବୁଠୁ ବଡ଼, ସେବାରେ କାର୍ଯ୍ୟଟା ବଡ଼ ନୁହଁ, ଆପଣଙ୍କର ଭାବଟା ବଡ଼। ବାବା ଥରେ କାର୍ରେ ଯାଉଥିଲେ ଏବଂ କାର୍ ସାମ୍ନାରେ ଗୋଟେ ପିମ୍ପୁଡ଼ି ଧାର ଯାଉଥିଲା ରାସ୍ତାରେ। ଆଜ୍ଞା, ବାବା କହିଲେ କାର୍ ଅଟକା। ସେ ପିମ୍ପୁଡ଼ି ଧାର ଏତେ ଥିଲା ଯେ ଅଧଘଣ୍ଟା ଲାଗିଲା ସେ ପିମ୍ପୁଡ଼ି ଧାର ରାସ୍ତା କ୍ରସ୍ କରିବା ପାଇଁ। ବାବା ସେଠି ଅଟକିଲେ, ପିମ୍ପୁଡ଼ି ଧାର ଗଲା ପରେ ସେ ଗାଡ଼ିଟିକୁ ଆଗକୁ ବଢ଼ିଲେ। ଏ ଭାବ ଯେତେବେଳେ ଆସିଯିବ ନା ସେବାରେ ଆପଣଙ୍କର କେହି ବି କାହାର ବି ଅନିଷ୍ଟ ହେବ ନା। ବହୁତ ବହୁତ ଧନ୍ୟବାଦ ସର ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆପଣଙ୍କ ଜ୍ଞାନର ଭଣ୍ଡାରରୁ ଆମକୁ ବିନ୍ଦୁଏ ଦେଲେ ଯାହା ଅମୃତ ସାଗର। ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି, ଏ ଜ୍ଞାନର ଭଣ୍ଡାର କିଛି ବି ନାହିଁ। ବହୁତ କେବଳ ଯାହା ବି ମୁଁ କହିଛି, କେବଳ ଭଗବାନ ବାବା ଯାହା ବି ଆମକୁ ଶିଖେଇଛନ୍ତି ତାକୁ ହିଁ କିଛିଟା କହିଛି, ଏବଂ ଯଦି କହିଲା ଭିତରେ ତାଙ୍କର ବାଣୀକୁ କେଉଁଠି ମୁଁ ଟିକିଏ କ୍ଷତ ପହଞ୍ଚାଇଥାଏ ତାହେଲେ ବି ବାବାଙ୍କ ପାଖରେ ଏବଂ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମୋ ପାଖରେ କୌଣସି ଜ୍ଞାନର ଭଣ୍ଡାର ନାହିଁ। ଆପଣ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ, ଆମ ପରିବାର ତରଫରୁ, ଆମ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆମେ ଅନେକ କିଛି କଥା ଶିଖିଲେ, ଅନେକ କିଛି କଥା ଜାଣିଲେ। ଆଗକୁ ଏମିତି ଶିଖିବା, ଏମିତି ଜାଣିବା ଏବଂ ଅମୃତ ସାଗର ବିନ୍ଦୁରୁ ବିନ୍ଦୁଟିଏ ନେବା, ଯାହାଫଳରେ ଆମର ଜୀବନଶୈଳୀରେ ପରିବର୍ତ୍ତନ ଆମେ ଆଣିପାରିବା। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ, ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।